ଯେତେବେଳେ ଗୋଟେ ଝିଅର ନର୍ମାଲି ପ୍ୟୁବର୍ଟି ହିଟ୍ କରେ 10 ରୁ 16-17 ବର୍ଷ ଭିତରେ, ସେତେବେଳେ ଆମ ବଡିରେ ଏଷ୍ଟ୍ରୋଜେନ୍, ପ୍ରୋଜେଷ୍ଟେରନ୍ ଏ ହର୍ମୋନ୍ ଗୁଡ଼ା ଅଧିକ ଦେଖାଯାଏ। ପ୍ରୋଜେଷ୍ଟେରନ୍ ଯେତେବେଳେ ଇନକ୍ରିଜ୍ ହୁଏ ବଡିରେ, ଆମର ମାଇକ୍ରୋଭାସ୍କୁଲେଚର ଯୋଉ ଅଛି ସବୁ ସେଇଟାକୁ ବଢେଇ ଦିଏ, ତାର ପର୍ମିଏବିଲିଟିଟା ବଢେଇ ଦିଏ, ସୋ ଦ୍ୟାଟ୍ କଣ ବ୍ଲିଡିଂ ଟେଣ୍ଡେନ୍ସିଟା ବଢିଯାଏ। ଦେନ୍ ସେକେଣ୍ଡରେ କଣ କରେ, ଆମ ବଡିର ଫଲିକ୍ ଏସିଡ୍ ଯୋଉ ଅଛି ସେଇଟାକୁ ବ୍ରେକ୍ ଡାଉନ୍ କରିଦିଏ। ଦେନ୍ ଏଇ ଟାଇମରେ ଆମର ଓରାଲ୍ କ୍ୟାଭିଟିରେ କିଛିଟା ବ୍ୟାକ୍ଟେରିଆ ଦେଖାଯାଆନ୍ତି, ଯେମିତିକି ପ୍ରିଭୋଟିଲା ଇଣ୍ଟରମିଡିଆ ହେଲା, ଜିଞ୍ଜିଭାଲିସ୍ ହେଲା, ଏଇସବୁ ଆମର ମାଢିର ଇନଫ୍ଲାମେସନକୁ ବଢେଇ ଦିଅନ୍ତି। ତୃତୀୟ କଥା ହେଲା, ଆମର ଗୋଟେ ଇନଫ୍ଲାମେଟୋରୀ ମେଡିଏଟର ଅଛି ପ୍ରୋଷ୍ଟାଗ୍ଲାଣ୍ଡିନ୍ PGE2, ସେଇଟାକୁ ବି ବଢେଇ ଦିଅନ୍ତି। ତ ସେଇଟା ଆମର ମାଢିରେ ବଡିରେ ଇନଫ୍ଲାମେସନକୁ ବଢେଇ ଦିଏ। ଏହା ଦ୍ୱାରା କଣ ହୁଏ ନା, ଆମର ମାଢିର ବ୍ଲିଡିଂ ବଢିଯାଏ। ଇନଫ୍ଲାମେସନର ଯୋଉ ସାଇନ୍ ଅଛି ଚାରିଟା, ସ୍ୱେଲିଂ କରେଇବ, ଟେମ୍ପରେଚର ବଢେଇବ, ବ୍ଲିଡିଂ କରେଇବ, ଏଇ ସବୁ ଜିନିଷ ସାଧାରଣତଃ ହୁଏ।